Hello, hi, praise the Lord. ସମସ୍ତଙ୍କୁ ମୋ ତରଫରୁ ନମସ୍କାର, praise the Lord. ଆଉ ମୁଁ ଏହି ସୁଯୋଗ ପାଇଥିବା ହେତୁ ମୁଁ ପ୍ରଭୁଙ୍କ ସକାଶେ ପ୍ରଥମେ ଏହି ସୁଯୋଗ ସୁନ୍ଦର ସମୟ ଏ ସୁନ୍ଦର ପବିତ୍ର ଦିନ ପାଇଥିବା ହେତୁ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦିଏ। ଆଉ ଯଥାର୍ଥ ଏହି ଇନଷ୍ଟାଗ୍ରାମ ଫେସବୁକ୍ ଦେଖୁଥିବା ପ୍ରତ୍ୟେକ ସାର୍ମାନଙ୍କୁ ବା ବ୍ୟକ୍ତି ଲୋକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରେସ୍ କର ଏବଂ ନମସ୍କାର। ହାଲେଲୁୟା। ଆଜି ଆମେ ଗୋଟେ ଦେଖିବା କୁଇ ଏବଂ ଓଡ଼ିଆ ବିଷୟ ମୁଁ କୁଇ ଏବଂ ମିକ୍ସ କରିକି ଆପଣମାନଙ୍କୁ ବିଷୟ କହିବି। ଦେଖନ୍ତୁ ଆପଣ ସର୍ବପ୍ରଥମେ ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ହୁଏତ ଭୁଲ କହିପାରେ, ମୋର ଉଚ୍ଚାରଣ ଶବ୍ଦ ଏତେ ଭଲ ନୁହେଁ, ଏଣୁକରି ସଂଶୋଧନ କରିବେ ଆପଣମାନେ। ଆଜିର ବିଷୟ ମୁଁ କିଛି ଆପଣମାନଙ୍କ ପାଖରେ ନେଇକି ଆସୁଛି। ଆଉ ଆଜିର ଦିନ ଟପିକ୍ ଏହା ମୁଁ କିଛି ତା'ର ରେଫରେନ୍ସ ଦେବା ପାଇଁ ମୁଁ ଚାହୁଁଛି। ଆଜିର ପ୍ରେରିତ 4 ଏବଂ 12 ପଦ, କେବଳ 12 ପଦ ଗୋଟେ ଆମେ ଦେଖିବା। 4 ଏବଂ 12 ପଦ ଏଠି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ହାଲେଲୁୟା। ଏହା ବିଷୟ ସ୍ପଷ୍ଟ ଭାବରେ କହୁଅଛି। କ'ଣ କାହାଠାରେ, ମାନେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଅର୍ଥାତ୍ ଏହି ବିଷୟ ଆମେ ଆଜି ଶିକ୍ଷା ଆମେ ନେବା। ଆମେ କେବଳ କାହାଠାରେ ତାହାଙ୍କୁ ମାନେ କାହାଠାରେ ଛଡ଼ା, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଏ ଜଗତରେ ବା ଏଇ ପୃଥିବୀରେ ଯେକୌଣସି ଆତ୍ମାଙ୍କ ଲୋକମାନଙ୍କଠାରୁ ଯେକୌଣସି ଲୋକମାନଙ୍କଠାରୁ ପରିତ୍ରାଣ ନାହିଁ। ପ୍ରିୟ ଲୋକମାନେ, ଏଣୁକରି ଏଇଟା ଲେଖା ହେଉଛି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କେବଳ ଯୀଶୁଙ୍କୁ ଛାଡ଼ିଦେଲେ ଆଉ କାହାଠାରେ ପରିତ୍ରାଣ ନାହିଁ। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହି ବିଷୟରେ ଆଜି ସଂଶୋଧନ ବିଷୟ ଆମେ ଜାଣିବା, ପରିତ୍ରାଣ ବିଷୟ ଆମେ ଜାଣିବା, ଆଜି ଭକ୍ତ ବିଷୟ ଜାଣିବା। ପ୍ରଭୁ ହେଉଛନ୍ତି ପଥ ଓ ସତ୍ୟ ଜୀବନ। ତାହାଙ୍କ ଦେଇ ଆମେ ଯଦି ଯିବା ନାହିଁ, ତାହେଲେ ଆମେ ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ଏଣୁକରି ପ୍ରେରିତ ଏଠି ଲେଖା ହେଲା, ପ୍ରେରିତ ଯୋଉଟା 4:12 ପଦରେ ଲେଖା ହେଲା ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ମାନେ କାହାଠାରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଅର୍ଥାତ୍ ଆମେ କୁହିରେ ଶିକ୍ଷା ଦେବାକୁ ହେଲେ प्रभु यीशु पिते का एम्बतार बे एक पासिडे प्रभु यीशु कृष्ण पिते का एम्बतार एक पासिडे नहीं के जेरा टाइम्स का नाम लेगा प्रियो और गुले लोगुरी ना बेसना उद्देश्य प्रभु यीशु कृष्ण पिते का एम्बतार एक पासिडे आज एक पद परित्राण परित्राण कोन हेबो पाइबाको हेबो एटी आकाश मनुष्य मानक मध्य कौनसी नाम दिया जाओ नहीं। प्रभु यीशु ख्रीष्ट को छोड़ा कहाटारे परित्राण नहीं। प्रिय लोक माने आमे आज देखिबा परित्राण विषय में बहुत विषय में देखिबा परित्राण विषय रे आमे पद पर्व नेबा। आमे परित्राण विषय रे गोटे पद पर्व आमे पढिबा माथ्यू 1:21 पद गोटे परित्राण विषय आमे पढिबा। तापर आमे माथ्यू 1:21 पद आमे देखिबा। आमे समस्त खुलिबा माथ्यू 1:21 पद रे एहा लेखा होछि, से पुत्र प्रसव करिवो आउ तुमे ताहाको नाम जीसु देव, कारण से अपना लोक मानक से मानकर समस्त पापरु परित्राण करिवे। हालेलुया। कारण जो कि एठी लिखा है सुसमाचार रे 23 21 22 23 में देखिबा 20 में देखिबा। देखो किंतु यह समस्त कला पर देखो प्रभु को जणे
ଦାଉଦ ମୋର ସନ୍ତାନ ଯୋଷକୁ ତୁମର ବାର୍ଯ୍ୟ ମରିୟମ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭରେ ପବିତ୍ର ଆତ୍ମା କର୍ତ୍ତ ଅଛି। କାରଣ ସେ ପୁତ୍ର ପ୍ରସବ କରିବେ, ଆଉ ତାହାଙ୍କ ନାମ ଯୀଶୁ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କୁ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ଏଠି ଦେଖିଲେ କାହାଠାରେ ପରିତ୍ରାଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏଇଟା ଲେଖା ହେଲା ଯେ ସେ ସମସ୍ତଙ୍କୁ ପରିତ୍ରାଣ କରିବେ କହିକି ଲେଖା ହେଲା। ପ୍ରିୟ ଲୋକମାନେ, ସମସ୍ତ ପାପରୁ ପରିତ୍ରାଣ କରିବେ। ଦେଖ, ତାହାଙ୍କ ନାମ କ'ଣ? ଯୀଶୁ। କାରଣ ସେ ଆପଣା ଲୋକମାନଙ୍କୁ ମାନେ ଆମକୁ ସେ ପ୍ରେମ କରନ୍ତି, ଆଉ କ'ଣ କରନ୍ତି? ସେ ପରିତ୍ରାଣ ଦେବା ନିମନ୍ତେ ସେ ପାପରୁ ଆମକୁ କ'ଣ କଲେ? ପରିତ୍ରାଣ ଦେଲେ। ଏଣୁ ଲେଖା ହେଲା ପ୍ରେରିତ, ଯେଉଁଟାକି ଆମେ ଆଜି ପ୍ରସଙ୍ଗରେ ଦେଖାଉଛୁ, ଯେଉଁଟାକି ଆମେ ପ୍ରଥମ ଦେଖିଲୁ, ସେ ବିଷୟ ଆମେ ଦେଖିଲୁ ଯେ ଆଉ ତାହାଙ୍କ ଛଡ଼ା ପ୍ରିୟ ଲୋକମାନେ କାହାଠାରେ ପରିତ୍ରାଣ ନାହିଁ। ଏହା ବିଷୟ ଆମେ କଷ୍ଟ ଭାବେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରିୟ ଲୋକମାନେ, ଯହନ 14:6 ଆମେ ଦେଖିବା, ଆମେ ଖୋଲିବା, ଆମେ ଯହନ 14:6 ଯହନ 14:6 ଯହନ 14:6 ଆପଣ ଖୋଲନ୍ତୁ ଆଉ ଦେଖନ୍ତୁ। ଯହନ 14 ପର୍ବ ତାର 6 ପଦ ଏଠି ଲେଖା ହେଲା, ଆମେ ପଢ଼ିବା 6 ପର୍ବ। ଯୀଶୁ ତାହାଙ୍କୁ କହିଲେ, ମୋ ଭକ୍ତ ସତ୍ୟ ଓ ଜୀବନ ମୋ ଦେଇନେ ବୋଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ହାଲେଲୁୟା। ଏଠି ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ପଥ ସତ୍ୟ ଓ ଜୀବନ ମୋ ଦେଇନେ ବୋଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ଲୋକମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁପରିଚିତ ସର୍ବଶ୍ରେଷ୍ଠ ଲେଖା ହେଇଛି। ପଥ ଆମେ ଦେଖିବା, ଏଠି 3 ପଦରେ ଦେଖିବା। ମୁଁ ପଥ ଅର୍ଥ କ'ଣ? ପଥ କେତେ ଗୁଡ଼ିଏ ପଥ ମଧ୍ୟରୁ ସେ ଗୋଟିଏ ପଥ ନୁହନ୍ତି, ମାତ୍ର ସେ ଏକମାତ୍ର ପଥ। ଯୀଶୁ ହେଉଛନ୍ତି ଏକ ସତ୍ୟ, ଆଉ ସେ କହୁଛନ୍ତି ଯେ ଗୋଟିଏ ପଥ ନୁହନ୍ତି, ମାତ୍ର ସେ ଏକମାତ୍ର ପଥ, ଆଉ ଯୀଶୁ ହେଉଛନ୍ତି ଏହା ସତ୍ୟ। ହାଲେଲୁୟା। ଆମେ ଜାଣିବୁ ଆଉ ସତ୍ୟ ବିଷୟରେ। ପ୍ରଭୁ ଯୀଶୁ ଈଶ୍ୱରଙ୍କ ସତ୍ୟରେ ସମ୍ପୂର୍ଣ୍ଣ ପରିପ୍ରକାଶ ହେବ, ଆଉ ସେ ମାନବ ଦେହ ଧରି ସମ୍ପୂର୍ଣ୍ଣ ପରିପ୍ରକାଶ କରି ସତ୍ୟ ଈଶ୍ୱର ଆମେ ସେ ସତ୍ୟ, ମୋ ପଥ ସତ୍ୟ ବିଷୟରେ ଆମେ ଜାଣିବା। ସତ୍ୟ ପ୍ରଭୁ ଯୀଶୁଙ୍କ ସତ୍ୟ ସମ୍ପୂର୍ଣ୍ଣ ପ୍ରକାଶ, ମାନବ ଦେହ ସତ୍ୟ ଈଶ୍ୱର। ଗୀତ ସହିତ 31:5 ଆମେ ଦେଖିବା। ଗୀତ ସହିତ 31:5 ଏଠି ଏପରି ଲେଖା ହେଉଛି। ଗୀତ ସହିତ 31:5 ପଦରେ ଏହା ଲେଖା ଅଛି, ତୁମ୍ଭେ ହସ୍ତରେ ଆପଣ ଆତ୍ମା ସମର୍ପଣ କର, ଏ ସଦାପ୍ରଭୁ ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ। ହାଲେଲୁୟା। ଏଠି ଲେଖା ଅଛି, ଦାଉଦ ଏଠି କହୁଛନ୍ତି, ସେ କହୁଛନ୍ତି 5 ପଦରେ, ମୁଁ କ'ଣ ତୁମ୍ଭ ହସ୍ତରେ ଆପଣ ଆତ୍ମା ସମର୍ପଣ କରେ, ଏ ସଦାପ୍ରଭୁ ସତ୍ୟମୟ ପରମେଶ୍ୱର, ତୁମ୍ଭେ ମୋତେ ମୁକ୍ତ କରିଅଛ। ଏଠି ଦାଉଦ ନିଜେ କହୁଛନ୍ତି, ଏ ପ୍ରଭୁ ତୁମେ ସତ୍ୟମୟ ପରମେଶ୍ୱର, ମୋତେ ମୁକ୍ତ କରିଅଛ କହିକି ଏଠି ଦାଉଦ ରଚକ କହୁଛନ୍ତି। ତାହାଙ୍କଠାରେ ଲେଶ ମାତ୍ର ଛଳନା ତ୍ରୁଟି ଅବା ଅନ୍ଧକାର ନାହିଁ। ସ୍ୱୟଂ କହିଥିଲେ ଯେ ସେ ଦେହ ଅଛନ୍ତି ଭକ୍ତ ଓ ସତ୍ୟ। ଜୀବନ, ମୋ ଭକ୍ତ ସତ୍ୟ ଓ ଜୀବନ। ଆମେ 3 ପଦ ଦେଖିଲେ ଜୀବନ। ଆମେ ଯହନ 11:25 ପଦରେ ଦେଖିଲେ ଜୀବନ ପଦ ଆମେ ଆସିବା। ଯହନ 11 ଆମେ 25 ପଦ
11:25 ଏଠି ଦେଖିବା এটা লেখা ହେଇଛି ଯୀଶୁ ତାହାଙ୍କୁ କହିଲେ ଏଠି ଲେଖା ହେଉଛି ଦେଖ ଯୀଶୁ ତାହାଙ୍କୁ କହିଲେ ମୁଁ ପୁନରୁତ୍ଥାନ ଓ ଜୀବନ ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପା ମରେ ତଥାପି ସେ ବଞ୍ଚିବ ହାଲେଲୁୟା ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଜୀବନ ଦେଖ ମୋ ପଥ ସତ୍ୟ ଓ ଜୀବନ ମୋ ଦେହରେ ବୋଲେ କେହି ପିତାଙ୍କୁ ନିକଟକୁ ଯାଏ ନାହିଁ ପ୍ରିୟ ଲୋକ ଏଠି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି ମୋ ଦେହ ନ ଗଲେ କେହି ପିତାଙ୍କୁ ନିକଟକୁ ଯାଏ ନାହିଁ ଏଠାରେ ଲେଖା ହେଉଛି 25 ପଦରେ ଯେଉଁଟାକି ଯେଉଁ ଆମେ 11:25 ତାର ଦେଖୁଅଛୁ ଏଠି ପ୍ରକୃତ ଭାବରେ 11:25 ସମ୍ପୂର୍ଣ୍ଣ ଭାବରେ ଏଇଟା ଆମେ ସେଇ ବିଷୟରେ ଆମେ ପାଇବାକୁ ଚାହୁଁଛୁ ଯୀଶୁ ତାହାଙ୍କୁ କହିଲେ ମୋ ପୁନରୁତ୍ଥାନ ଓ ଜୀବନ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପା ମରିବ ସେ ବଞ୍ଚିବ ହାଲେଲୁୟା ସେ ଯଦ୍ୟପା ମରିବ ତାହେଲେ ସେ ବଞ୍ଚିବ ନିଶ୍ଚିତ ଭାବରେ ସେ ବଞ୍ଚିବ ସେ ଜାଗତିକ ହିସାବରେ ସେ ମରିପାରେ କିନ୍ତୁ ସେ ଆତ୍ମିକ ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସେ ବଞ୍ଚିବ ସେ ଯଦ୍ୟପା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛି ତାହେଲେ ସେ ଯଦ୍ୟପା ମରିଛି ତାହେଲେ ସେ ବଞ୍ଚିଛି ସ୍ୱର୍ଗରେ କଦାପି ସେ ମରିନି ପ୍ରିୟ ଲୋକମାନେ ଏହା ସ୍ପଷ୍ଟ ଭାବରେ ଜହନ ଏଠି ଲେଖା ହେଇଛି ଜହନ ଲିଖିତ ସୁସମାଚାରରେ ଯେଉଁଟାକି ଆମେ 11:25 ପଦରେ ଆମେ ଦେଖିଲୁ ଏଠି ବହୁତ ବିଷୟ କହିଲେ ଯୀଶୁ କହିଲେ କ'ଣ ବୋଲି କହିଲେ ମୁଁ ପୁନରୁତ୍ଥାନ ମୁଁ 3 ଦିନ ମଧ୍ୟରେ ଉଠି ଅଛି ମୁଁ ପୁନରୁତ୍ଥାନ ଜୀବନ ପାଇଁ ଅଛି ଓ ମୋଟାରେ ଯିଏ ଜୀବନ ମୋଟାରେ ବିଶ୍ୱାସ କରେ ଜୀବନ ମୋ ପଥ ସତ୍ୟ ଓ ଜୀବନ ଅର୍ଥରେ ମୁଁ କହୁଛି ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ବିଷୟ ମରିଥିବା ବିଷୟ ସବୁ ବିଷୟରେ ବିଶ୍ୱାସ କରିଛି ସେ ଯଦ୍ୟପା ମରିଛି କ'ଣ କରିହେବ ସେ ଜୀବିତ ଅଟନ୍ତି ପ୍ରିୟ ଲୋକମାନେ ହାଲେଲୁୟା ଏଣୁକରି ଏହା ଶାରୀରିକ ସ୍ଥିତାବସ୍ଥାକୁ ବୁଝାଏ ନାହିଁ କେତେକାଂଶ ସେ সকল ମନୁଷ୍ୟମାନଙ୍କ ପ୍ରାଣୀମାନଙ୍କ ଜୀବନ ବୋଲି ଅଧ କହନ୍ତି ନାହିଁ ସେ କହୁଛନ୍ତି ଯେ ଏକମାତ୍ର ସତ୍ୟ ଈଶ୍ୱରଙ୍କର ଜୀବନ ସହଭାଗୀ ଆମେ ଦେଖିବା ଜହନ 5:24 26 ଜହନ 5:26 ଜହନ 5:24 ପଦରେ ଆମେ ଦେଖିବା ଏଠି ଲେଖା ଅଛି କାରଣ ପିତା ଯେପରି ସ୍ୱୟଂଜୀବୀ ସେ ପୁତ୍ର ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି ହାଲେଲୁୟା ଦେଖ ସେ ମନୁଷ୍ୟମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି ଜହନ 17:2 ଆମେ ଦେଖିବା ଜହନ 17:2 ପଦ ଏଠି ଲେଖା ହେଇଛି ଜହନ 17:2 ଆମେ କରିବା ଆଉ ପଢ଼ିବା ଜହନ କେତେ ଆମକୁ 17:2 ଏଠି ଲେଖା ଅଛି ପ୍ରିୟ ଲୋକମାନେ ମୁଁ ଅତିରିକ୍ତ ମୋ ଟପିକ୍କୁ କରେ ନା ମୁଁ 15 ମିନିଟ୍ରେ ସମାପ୍ତ କରିବାକୁ ଯାଉଅଛି ଆଉ ଆପଣମାନେ ଭୁଲ ଥିଲେ ଆପଣ ମୋତେ କ୍ଷମା କରିବେ ଆଉ ଯଦିଓ ମୋ ବାକ୍ୟରୁ ଯଦି କିଛି ଅଂଶ ଭୁଲ ହେଇଥାଏ ସେ ଏହା ମୋତେ ସଂଶୋଧନ କରି କମେଣ୍ଟ ବାକ୍ସ ମଧ୍ୟରେ ଲେଖି ଆପଣ ଜଣାଇବେ କହିଲେ ମୁଁ ପୁନର୍ବାର ମୁଁ ସେ ଭିଡ଼ିଓକୁ ଭଲ ଭାବରେ ମୁଁ ବନେଇବି 17:2ରେ ଯେଉଁଟା ମାନେ ଅନନ୍ତ ଜୀବନ ଦିଅନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦିଅନ୍ତି ଏବଂ ସେ ଜୀବନ କେବଳ ତାହାଙ୍କଠାରେ ଅଛି କେବଳ ପ୍ରଭୁ ଯୀଶୁଙ୍କଠାରେ ଅନନ୍ତ ଜୀବନ ଅଛି କେବଳ ତାହାଙ୍କଠାରେ ଅଛି ଜହନ 17:2 ଆମେ ଦେଖିବା ଯେ ପ୍ରକାର ତୁମେ ତାହାଙ୍କୁ ଯେଉଁ ଲୋକମାନେ ଦେଇଅଛ ସେମାନଙ୍କୁ ଅନନ୍ତ ଜୀବନ ଦିବା ନିମନ୍ତେ ତାହାଙ୍କ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ ହାଲେଲୁୟା ଆଉ ଆମେ ଦେଖିବା ଗୋଟେ ଅନନ୍ତ ଜୀବନ ଏଇ ଜୀବନ କେବଳ ତାହାଙ୍କଠାରେ ଅଛି ଏ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଛି କାହାଠାରେ ଆଉ ନାହିଁ ଏଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ ପ୍ରିୟ ଲୋକମାନେ
ଆମେ ଏଣୁକରି ସୁପରିଚୟ ବୁଝିବା। ଆମେ ଦେଖିବା ପ୍ରଥମ ଜହନ ଦେଖାଇବା। ମୁଁ ଟିକେ ଲେଟ୍ ହେଉଛି, ଆପଣମାନେ କିଛି କରିବେ ନାହିଁ। ଆଉ ପ୍ରଥମ ଜହନ ଆମେ ଦେଖିବା, ଯେଉଁଟାକି ପ୍ରଥମ ଜହନ କେତେ କହିନା ଆପଣ ପଦ କରିବ। ପ୍ରଥମ ଜହନ କାଢ଼ିବା, ପ୍ରଥମ ଜହନ 5 ଆଉ 11-12 ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖିବା। 11-12 ପଢ଼ିବା ଆମେ। 11-12 ସେହି ସାକ୍ଷ୍ୟ ଏହି ଯେ ଈଶ୍ୱରଙ୍କ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେ ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ହାଲେଲୁୟା। ପ୍ରିୟ ଲୋକମାନେ, ଏଠି ସ୍ପଷ୍ଟ ଭାବରେ ଲେଖା ଅଛି। ପଦ ଆମେ ଦେଖିଲେ, ଈଶ୍ୱର ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେ ଜୀବନ ତାହାଙ୍କ ପୁତ୍ରଙ୍କଠାରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛି। ଯେଉଁଟାକି ପରିତ୍ରାଣ ବା ଅନନ୍ତ ଜୀବନ ତାହାଙ୍କଠାରେ ଅଛି। ଏଠି ସମ୍ପୂର୍ଣ୍ଣ ଭାବରେ ଯେ ପୁତ୍ରଙ୍କୁ ପାଇଅଛି, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଅଛି, ସେ କ'ଣ ପାଇଅଛି? ଏଠି ସମ୍ପୂର୍ଣ୍ଣ ଭାବରେ ସେ ଜୀବନ ପାଇଅଛି। ପ୍ରିୟ ଲୋକମାନେ, ଯେ ଈଶ୍ୱରଙ୍କ ପୁତ୍ର ପାଇନାହିଁ ସେ ଜୀବନ ହିଁ ପାଇନାହିଁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ପାଇନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ କି ଗ୍ରହଣ କରିଅଛି ସେ ହିଁ ସବୁ କିଛି ପାଇଅଛି। ଏଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର, ସେ ପରିତ୍ରାଣ ଦେବା ପରମେଶ୍ୱର। ଆଉ ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ପ୍ରିୟ ଲୋକମାନେ, ଏହା ସ୍ପଷ୍ଟ ବାକ୍ୟ କୁହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହୃଦୟରେ ଆମ ଜୀବନରେ ଗ୍ରହଣ ଫଳରେ ସେ ଆମ ଜୀବନରେ ସର୍ବବନ୍ତୀ ଏବଂ ତାହାଙ୍କ ପଥ ଓ ସତ୍ୟ ରୂପେ ଗ୍ରହଣ କରି ଆମେ ଜୀବନ ପ୍ରାପ୍ତ ହେଉ। ଆମେ ଯଦି ତାହାକୁ ପ୍ରତ୍ୟାଖ୍ୟାନ କରୁ, ତାହେଲେ ଆମେ ଈଶ୍ୱରଙ୍କର ପଥରେ ରହିବା ନାହିଁ, ସତ୍ୟକୁ ବିଶ୍ୱାସ କରିପାରିବା ନାହିଁ, ଜୀବନ ବଞ୍ଚିତ ହୋଇ ଶାନ୍ତିରେ ସର୍ବ ଈଶ୍ୱରଙ୍କ ଉପସ୍ଥିତିରେ ପହଞ୍ଚି ପାରିବା ନାହିଁ। ଯଦି ଆମେ ବିଶ୍ୱାସ କରିବା ନାହିଁ ବା ସତ୍ୟକୁ ଆମେ ଗ୍ରହଣ କରିନୁ, ତାହେଲେ ଆମ ଜୀବନ ପ୍ରାପ୍ତ ହେଉ, ଆମ ଯୋଗ୍ୟ ତାହାକୁ ପ୍ରତ୍ୟାଖ୍ୟାନ କରୁ, ତାହେଲେ ଆମେ ଈଶ୍ୱରଙ୍କ ପଥରେ ରହିପାରିବା ନାହିଁ। ସତ୍ୟକୁ ବିଶ୍ୱାସ କରିବା ନାହିଁ, ଜୀବନ ବଞ୍ଚିତ ହୋଇ ଶାନ୍ତିରେ ସର୍ବକୁ ଈଶ୍ୱରଙ୍କ ଉପସ୍ଥିତିରେ ପହଞ୍ଚି ପାରିବା ନାହିଁ। ଆମଠାରେ ଈଶ୍ୱରଙ୍କ ପୁତ୍ରଙ୍କ ବାକ୍ୟ ଥିବା ହେତୁ ଆମର ସମ୍ବନ୍ଧରେ ନିଶ୍ଚିତ ବିଶ୍ୱାସ ରହିବା ଆବଶ୍ୟକ। ପ୍ରିୟ, ଏଣୁକରି ପ୍ରଭୁ କହିଲେ, ମୁଁ ପଥ ସତ୍ୟ ଓ ଜୀବନ। ଏଣୁକରି ଆମେ ଯଦି ପ୍ରଭୁଙ୍କୁ ଯଦି ବିଶ୍ୱାସ କରିବା ନାହିଁ, ତାହାଙ୍କଠାରେ ଆମେ ତାହାଙ୍କୁ ଗ୍ରହଣ କରିବା ନାହିଁ, କହିଲେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଏହା ସ୍ପଷ୍ଟ ଭାବରେ ଆମକୁ କହୁଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନ ଯଦି ଆମେ ଗ୍ରହଣ କରିବୁ, ବିଶ୍ୱାସ କରି ଗ୍ରହଣ କରିବୁ, ତାହେଲେ ଆମଠାରେ କ'ଣ ଅଛି? ଆମଠାରେ ପ୍ରଭୁ ହେଉଛନ୍ତି ପଥ ସତ୍ୟ ଜୀବନ, ତାହାକୁ ନେଇଗଲେ କେହି ପିତା। ଏଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଇ ଆମେ ଯଦି ଯିବା ନାହିଁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ କେବେ ପହଞ୍ଚି ପାରିବା ନାହିଁ। ପ୍ରିୟ ଲୋକମାନେ, ଏହା ହେଉଛି ମୁଁ ପଥ ସତ୍ୟ ଓ ଜୀବନର ରହସ୍ୟ। ଏଣୁକରି ପ୍ରଭୁ ଯୀଶୁ କହିଲେ, ମୁଁ ପଥ ସତ୍ୟ ଓ ଜୀବନ, ମୋଠାରେ ଯିଏ ବିଶ୍ୱାସ କରେ ସେ ବିନଷ୍ଟ ସର୍ବ ପ୍ରକାର। ଏଣୁକରି ଜହନ 3:37 ମଧ୍ୟରେ ଲେଖା ଅଛି ଏ ପରିତ୍ରାଣ ବିଷୟରେ। ପରିତ୍ରାଣ ନୂତନ ନିୟମର ଗୋଟିଏ ଶ୍ରେଷ୍ଠ ଶବ୍ଦ ଅଟେ। ଏହା ମଧ୍ୟରେ ପାପ କ୍ଷମା ମଧ୍ୟ ଅଛି। ଏହା ନୂତନ ନିୟମରେ ପରିତ୍ରାଣ କହିଲେ ସର୍ବଶ୍ରେଷ୍ଠ ଶବ୍ଦ। ଆମେ ଦେଖିବା ପାପ କ୍ଷମା ଜହନ 3:37 ଆମେ ପ୍ରଥମେ ଦେଖିବା। ଆଉ ପରିତ୍ରାଣ ବିଷୟରେ ଆମେ ଅଛୁ ବର୍ତ୍ତମାନ। ତେଣୁକରି ସେ ଜହନ ଦେଖିବା। ପ୍ରିୟ ଲୋକମାନେ, ସର୍ବପ୍ରଥମେ 3:37 ପଦ, 3 ଆଉ 34 ପଦ, 36 ଲେଖା ହେଇଛି। ଆମେ ପଢ଼ିବା 36 ଲେଖା ହେଇଛି।
ଟିକେ ସତେଇଶ ପଦରେ এটা লেখা ହେଇଛି ଏବେ ସୁଦ୍ଧା କଟାଳି ମୂଳ ପାଇଅଛି, ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରିଅଛି, ଯେପରି ବୁଣାଳି ଓ କଟାଳି ଉଭୟ ମିଳେ ଆନନ୍ଦ କରନ୍ତି। ହାଲେଲୁୟା, ହାଲେଲୁୟା। ଦେଖ ଏଠି ମୂଳ ଅନନ୍ତ ଜୀବନ ଯିଏକି ଫଳ ସଂଗ୍ରହ କରି ସେ ବୁଣାଳି କଟାଳି ମୂଳ ପରେ ଉଭୟ ମିଳି ସେମାନେ ଆନନ୍ଦ କରନ୍ତି। ଏଠି ଲେଖା ହେଉଛି ଯେଉଁଟା 3:36 ସରି ମୁଁ ବହୁତ 36 ଏଠି ଲେଖା ଅଛି, ସରି ମୁଁ 4:36 ପଢ଼ୁଥିଲି, ଏଟା 3:37 ପଢ଼ିବା। ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧରେ ପ୍ରାପ୍ତ ହୋଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୋଧରେ ସେ ପ୍ରାପ୍ତ ହୋଇଅଛି। ପ୍ରିୟ ଲୋକମାନେ, ଏହାର ଅନେକ ଗୁଡ଼ାଏ ଶିକ୍ଷା ଅଛି। এটা ପରିତ୍ରାଣ ବିଷୟରେ ଆମେ ଦେଖିବା। ଏବେ ପାପ କ୍ଷମା ବିଷୟରେ ଆମେ ଦେଖିବା। ପ୍ରିୟ ଲୋକମାନେ, ଲୁକ 27:47 ଆମେ ଦେଖିବା। ଲୁକ 24:47 ଲେଖା ଅଛି 47 ପୁଣି ଜିରୁସାଲେମରୁ ଆରମ୍ଭ କରି ସମସ୍ତ ଜାତିର ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରାଯିବ। ସମସ୍ତେ ପାପ କ୍ଷମା ପାଇବା ପାଇଁ ଏହି ପ୍ରସଙ୍ଗ ଘୋଷଣା କରାଯିବ। ଯେ କଣ ବୋଲି ପ୍ରସଙ୍ଗ କରାଯିବ? ଜମନ ପ୍ରକୃତ ଭାବରେ ସମସ୍ତ ଜାତି ବେଦ ଏଠି କିଛି ନା। ପୁଣି ଜିରୁସାଲେମ ସମସ୍ତଙ୍କ ଜାତି ନିକଟରୁ ତାହାଙ୍କ ନାମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ କରିବା ନିମନ୍ତେ ଘୋଷଣା କରାଯିବ। এটা ଜୋହନ ମଧ୍ୟ ଘୋଷଣା କରିଥିଲେ। এটা ଘୋଷଣା କରାଯିବ କରିଥିଲେ କାହିଁକି? ପାପ କ୍ଷମା ବିଷୟରେ ଆମେ ଦେଖିବା। ମାଥ୍ୟୁ 4:12 ମାଥ୍ୟୁ 4:12 ମୁଁ ଟପିକଟା ବନ୍ଦ କରିବାକୁ ଯାଉଛି, ମୋର ସରି ଯାଉଛି ଆଉ ବାକ୍ୟରୁ ଆମ ପଦପର୍ବ ନେଉଛି। ଏଣୁକରି ସରିବା ପାଖରେ ଆମେ ଆପଣ ମନ ଧ୍ୟାନ ଶୁଣନ୍ତୁ। ମାଥ୍ୟୁ 6 ଏଠି ଲେଖା ହେଉଛି 12 ପଦ ଗୋଟେ ଆମେ ଦେଖିବା। 6-12 ପଦ ଏଠି ଲେଖା ହେଲା, ଆମ୍ଭେମାନେ ଯେପରି ଆପଣ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆପଣମାନଙ୍କୁ ପାପ ଅପରାଧ କ୍ଷମା କର। ଆମେମାନେ ଯେପରି ଆପଣ ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେପରି ଆମମାନଙ୍କର ଅପରାଧୀ ସବୁ କ୍ଷମା କର। ଏଠି ପ୍ରାର୍ଥନା ବିଷୟରେ, ଆଦର୍ଶ ପ୍ରାର୍ଥନା ବିଷୟରେ ଯୋଉଟାକି ଲେଖା ଅଛି, ଆମେ ମାଗୁଅଛୁ ଆମ୍ଭେମାନେ ପାପ ଆମେ କ୍ଷମା କରିଅଛୁ, ଯେପରି ଆମର ଲୋକମାନଙ୍କୁ ଆମେ ପାପ କ୍ଷମା କରିଅଛୁ, ସେପରି ଆମର ପାପ କ୍ଷମା କର କହିକି ଆମେ ପ୍ରାର୍ଥନା କରୁଅଛୁ। ପ୍ରିୟ ଲୋକମାନେ, କିନ୍ତୁ ପ୍ରାର୍ଥନା କରିଥାଉ ଆମେ କେ ଜାଣି ଅନେକ ଲୋକମାନେ କ୍ଷମା ଦେଇନଥାଉ, କିନ୍ତୁ ଆମେ ଏଇଠି ଆମେ ପ୍ରାର୍ଥନା କରୁଛୁ ଯେପରି ଆପଣା ଅପରାଧୀମାନଙ୍କୁ ମାନେ ଆପଣା ଅପରାଧୀମାନଙ୍କୁ ଆମେ ପାପରେ ସେମାନଙ୍କୁ କ୍ଷମା କରିଅଛୁ କହିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପାପ କ୍ଷମା କର କହିକି ଆମେ ପ୍ରାର୍ଥନା କରୁଛୁ। ବାସ୍ତବରେ ପ୍ରିୟ ଲୋକମାନେ, ଏହା ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା। ପ୍ରକୃତ ବିଷୟ କ'ଣ ଆଉ ଦେଖିବା। ମାଥ୍ୟୁ 12:31 ପଦ ଆମେ ଦେଖିବା। ମାଥ୍ୟୁ 12:31 ପଦ ଆମେ ଦେଖିବା। 31 ଲେଖା ହେଇଛି, ହେତୁ ତୁମେମାନେ କହୁଅଛ ମନୁଷ୍ୟମାନଙ୍କର ସମସ୍ତ ପାପ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୋଧରେ ନିନ୍ଦା କ୍ଷମା କରାଯିବ ନାହିଁ। ହେତୁ ହବ ଆମେମାନେ କହୁଅଛୁ ମନୁଷ୍ୟ ମାନଙ୍କର ସମସ୍ତ ପାପ ନିନ୍ଦା କ୍ଷମା କରାଯିବ,
କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ କ'ଣ କଥା କହିବ? ହିନ୍ଦୁଙ୍କ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। ଏ ଯୁଗରେ ବା ପର କି ଜୀବନରେ ତା ଯୁଗରେ କେବେ ବି ତାହାକୁ କ୍ଷମା ଦିଆଯିବ ନାହିଁ କହି ସ୍ପଷ୍ଟ ଭାବରେ ଯିଏକି ଓ ଆତ୍ମା ବିରୁଦ୍ଧରେ କଥା କହିବ ସେ ତାହାକୁ ବା ପବିତ୍ର ଆତ୍ମା ବିରୁଦ୍ଧରେ କଥା କହିବ ତାହାକୁ ଜୀବନରେ ବି ତାହାକୁ କ୍ଷମା ଦିଆଯିବ ନାହିଁ କହିକରି ସମ୍ପୂର୍ଣ୍ଣ ଭାବରେ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି। ପ୍ରିୟ ଲୋକମାନେ ଆମେ ଏହି ଶବ୍ଦକୁ ଆମେ ବ୍ୟବହାର କରିବା ଆଉ ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ ପ୍ରାର୍ଥନା କରିବା ଆଉ ତାହାଙ୍କଠାରେ ଆମେ ଚାଲିବା। ଆମେ ବହୁତ ପଦପର୍ବ ଗୁଡ଼ାକ ଅଛି ଆମେ ଦେଖିବା ଆଉ ସର୍ବସ୍ତେ ଏହି ପ୍ରକାର ଆମେ ଚାଲିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପରିତ୍ରାଣ କେମିତି ପ୍ରକାର ପରିତ୍ରାଣ ପାଇବା। ଆଉ ମୁଁ କିଛି ଅନୁତାପ ବିନା କୌଣସି ସମ୍ପୂର୍ଣ୍ଣ ପାପ କ୍ଷମା ନାହିଁ। ଅନୁତାପ ନ କଲେ କେବେ ବି ଆପଣମାନଙ୍କଠାରେ ପାପ କ୍ଷମା ନାହିଁ। ପ୍ରଥମ ଯୋହନ 1:9 ପଦରେ ଆମେ ଦେଖିବା। ପ୍ରଥମ ଯୋହନ 1:9 ଦେଖିବା। ଏଠି ଦେଖିବା ପ୍ରଥମ ଯୋହନ 1:9 କ'ଣ ଲେଖା ହେଉଛି? ପ୍ରଥମ ଯୋହନ 1:9 ପଦରେ ଯଦି ଆମେମାନେ ଆପଣା ପାପ ସ୍ୱୀକାର କରୁ ତେବେ ଯେ ଆମମାନଙ୍କ ପାପ କ୍ଷମା କରିବାକୁ ସମସ୍ତ ଧର୍ମର ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନିୟମମାନ କରନ୍ତି। ଦେଖ ଏଠି ଲେଖା ବଢ଼ିଆ ଶବ୍ଦ ଲେଖା ହେଲା ଯେ 1:9 ପଦ ଆମେ ଦେଖିବା। ଆଉ 10 ପଦ ମଧ୍ୟ ଆମେମାନେ ପାପ କରୁନାହୁଁ ଏହା ଯଦି ତାହେଲେ ଆମମାନଙ୍କର ମିଥ୍ୟାବାଦ କରୁ ପୁଣି ତାହାକୁ ବାକ୍ୟ ଆମମାନଙ୍କଠାରେ ନାହିଁ। ହାଲେଲୁୟା। ଏଠି ସମ୍ପୂର୍ଣ୍ଣ ମାନେ ଯଦି ଆମେମାନେ ଆପଣା ପାପକୁ ସ୍ୱୀକାର କରୁ ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ସମର୍ଥ ଓ ଧର୍ମର ପାପ କ୍ଷମା ପରିଷ୍କାର କରିବାକୁ ବିଶ୍ୱାସ ଓ ନିୟମ କରନ୍ତି। ଯଦି ବା ପ୍ରକୃତ ଭାବରେ ଆମର ପାପ କ'ଣ ଅଛି, ରହସ୍ୟ କ'ଣ ଅଛି, ବାସ୍ତବରେ ଆମେ କ'ଣ ପାପ କରିଅଛୁ କହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରିବା ବା ଅନୁତାପ କରିବା ତାହା ହେଲେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପରୁ କ୍ଷମା କରିବାକୁ ସେ ସମର୍ଥ ଅଟନ୍ତି। ଯଦି ବିଶ୍ୱାସ ଅନୁଭୂତି ଏ ବିଶ୍ୱାସ ମାନଙ୍କ ପାଇଁ ପାପ କ୍ଷମାର ଆବଶ୍ୟକ ବିଷୟ ମାତ୍ୟୁ 6:12 ପଦରେ ଆମେମାନେ ଯେପରି ଆପଣା ଅପରାଧ ମାନଙ୍କୁ କ୍ଷମା କରୁଅଛୁ ଯେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର କହିକି ଆମେ ଯେ ପ୍ରାର୍ଥନା କରୁଅଛୁ ସେଇ ବିଷୟରେ ଆମର ଅପରାଧୀ ଋଣ ସବୁ କ୍ଷମା କର। ମାନେ ଆମର ଅପରାଧ ସବୁ ଋଣ ଯେତିକି ଅପରାଧ କରିଅଛୁ ସେ ସବୁ ଆମକୁ କ୍ଷମା କର କହିକି ଏହା ଆମେ ତୁଳନା କରୁଅଛୁ ଯେ ଲୁକ 11:4 ସହିତ ଆମେ ତୁଳନା କରିବା ଯେ ଆମମାନଙ୍କ ପାପ ସବୁ କ୍ଷମା କର କାରଣ ଲୁକ 11:4 ପଦ ଆମେ ଦେଖିବା ଆମମାନଙ୍କ ପାପ ସବୁ କ୍ଷମା କର କାରଣ ଆମମାନେ ମଧ୍ୟ ଆପଣା ପ୍ରତ୍ୟେକ ଅପରାଧୀକୁ କ୍ଷମା କରୁ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ। ଦେଖ ପ୍ରତ୍ୟେକ ବିରୁଦ୍ଧରେ ପାପ କରୁଥିବା ପ୍ରତ୍ୟେକ ଜଣ ଆମ ବିରୁଦ୍ଧରେ ପାପ ଅର୍ଥାତ୍ ବ୍ୟକ୍ତିଗତ ଯିଏ ଆମ ପ୍ରତି ଯେପରି ଆଚରଣ ଦେଖାଏ ନାହିଁ ଯେପରି ଆଚରଣ ଯେ ଦେଖାଇବା ଉଚିତ ଯିଏକି ଆମକୁ ଆଚରଣ କରିବା ଯେକୌଣସି ଆଚରଣ ଦେଖେଇଲେ ସେ ତାକୁ ଆମେ ଆଚରଣ ଦେଖେଇବା ଉଚିତ। ଅର୍ଥାତ୍ ସେ ପ୍ରତ୍ୟେକ ବ୍ୟକ୍ତିକୁ ବିରୁଦ୍ଧରେ ଯିଏ ଆମ ବିରୁଦ୍ଧରେ ପାପ କରିଅଛି ତାହାକୁ ଆମେ ପାପ କ୍ଷମା କରିବା। ବାସ୍ତବରେ ପ୍ରିୟ ଲୋକମାନେ ପ୍ରତ୍ୟେକ ଲୋକମାନଙ୍କୁ ଆମେ ପାପରୁ କ୍ଷମା କରିବା ପ୍ରତ୍ୟେକ ସ୍ୱୀକାର କରିବା ଆମର ଅପରାଧୀ ସବୁ ସ୍ୱୀକାର କରିବା। ଏହା ପ୍ରାର୍ଥନା ବିମର୍ଶ ପ୍ରଦାନ କରିଅଛନ୍ତି ପ୍ରକୃତ ଆଜ୍ଞାମାନ ସମୁଦ୍ରରେ ଦର୍ଶାଇବା ପାଇଁ ପାପ ଶବ୍ଦ ଅଛି ଓ ଆମେ ଯାହା କରିବା ବିଫଳରେ ହୋଇଅଛୁ ଅର୍ଥାତ୍ କରିନଥିବା ବିଷୟ ଗୁଡ଼ିକ ଦର୍ଶାଇବା ପ୍ରମାଣ ଶବ୍ଦ ବ୍ୟବହାର କରିଥିଲେ ତାହା ହୋଇପାରେ କିନ୍ତୁ ଏଠାରେ ଲୋକଶାସ୍ତ୍ରାଂଶ ସହିତ ମାତୃ ଶସ୍ତ୍ରାନ୍ତ ତୁଳନା କରିବା ଦ୍ୱାରା ଆମେ ଏହା ଦେଖିପାରିବା ଯେ ଈଶ୍ୱରଙ୍କ ପ୍ରତି ଋଣ ମଧ୍ୟ ପାପ ଅଟେ। ଆମେ ଯଥାର୍ଥ ପ୍ରେମ ଓ ଯଥାର୍ଥ ଅବାଧ୍ୟ ବିଷୟରେ ଈଶ୍ୱରଙ୍କ ନିକଟରେ ଋଣୀ ଅଟୁ ପରିଷଦର ଉଣା ପଡ଼ିଯାଉ। ଯୀଶୁ ଆମକୁ ଶିଖାଇଥିବା ପ୍ରାର୍ଥନା ପାପ ସ୍ୱୀକାର କରିବା ବିନା ସମ୍ପୂର୍ଣ୍ଣ ନୁହେଁ। ଏହା ମନେ ରଖନ୍ତୁ ଯେ ଏହା
ଯେ ଏହା କ'ଣ ପ୍ରାର୍ଥନା କରିବା ଉଚିତ ଏଥିରୁ ଆମେ ହିଁ ବିଚାର କରିବା ଯେ ଏହା ପୃଥିବୀର ତାହାଙ୍କ କୌଣସି ଶିକ୍ଷା ଏକ ସିଦ୍ଧ ନିଷ୍ପାସ୍ତ ସ୍ଥିତିରେ ପହଞ୍ଚିବା ସେମାନଙ୍କ ମଧ୍ୟରୁ କେହି କେବେ କ୍ଷମା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ ଆବଶ୍ୟକ ଉର୍ଦ୍ଧକୁ ଯାଇପାରିବ ବୋଲି ଯୀଶୁ ଭାବୁନଥିଲେ। ଏହା ସକଳ ଅଟେ ଯେ ଯଦି ଦିନ ପରେ ଦିନ ଆମେ କ୍ଷମା ମାଗିବା ଆବଶ୍ୟକ ତେବେ ଦିନ ପରେ ଦିନ ଆମେ ଯାହା କରୁ ସେଥିରେ କିମ୍ବା ଆମେ ଯାହା କରିବାର ବିଫଳ ହେଉ ସେଥିରେ କିମ୍ବା ଆମେ ଯାହା ଚିନ୍ତା କରୁ କିମ୍ବା ଇଚ୍ଛା କରୁ ସେଥିରେ ଆମେ ପାପ କରିବାରେ ଦୋଷୀ ଅଟୁ ଓ କ୍ଷମା ଆବଶ୍ୟକ କରୁ। ଆମେ ଯାହା ଆବଶ୍ୟକ କରୁନାହୁଁ ଆମ ସହିତ ଯାହା ସଂଯୁକ୍ତ ନୁହେଁ ଏପରି କିଛି ବିଷୟ ନ ମାଗିବା ପାଇଁ ଯୀଶୁ ଆମକୁ କହିନାହାନ୍ତି। ଆମର ପାପ କରିବାର ପ୍ରଭୁତ୍ୱ ଓ କ୍ଷମାର ଆବଶ୍ୟକତା ଉପରେ। ହାଲେଲୁୟା। ଏଣୁକରି ଆମେ ଏ ବିଷୟ ଯୋହନ ଦେଖିବା। ଯୋହନ 1:12 ଆମେ ଦେଖିବା। ପ୍ରଥମ ଯୋହନ 1 କୋଉଟାକି ଆମେ ପଢ଼ୁଛୁ ଯୋହନ ଯୋହନ 1:12 ଆମେ ଯୋହନ 1:12 ଆମେ ଦେଖିବା ପୂର୍ଣ୍ଣସ୍ଥ ଆମେ କହିବା ଆଉ ପଢ଼ିବା ତୁମେ ଆଉ ଯୋହନ 1:12 ଏଠି ଲେଖା ହେଇଛି ମାତ୍ର ଯେତେ ଲୋକ ସମୂହ ଗ୍ରହଣ କରେ ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କରେ ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ବୋଲି ହେବା ନିମନ୍ତେ ଅଧିକାର ଦେଲେ। ହାଲେଲୁୟା। ସେମାନେ ରକ୍ତର ଶରୀର ଇଚ୍ଛାର ମୃତ୍ୟୁମାନଙ୍କୁ ଜାତ ହେଲେ ନାହିଁ ବରଂ ଈଶ୍ୱରଙ୍କ ଜାତ ହେଲେ। ପ୍ରିୟ ଲୋକମାନେ ଆମ ଭାଇ ଭଉଣୀ ସମସ୍ତ ଆମେ ବହୁତ ଭଲ ଭାବରେ ଆମେ ଦେଖିବା। ଏହା ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯୋହନ ଯେଉଁଟାକି ମୁଁ କହିଲି ଏହା ପୂର୍ଣ୍ଣ ଆପଣମାନେ ଲେଖିକି ରଖନ୍ତୁ। ଯୋହନ 1:12 ଏହା ସମ୍ପୂର୍ଣ୍ଣ ଭାବରେ 1:12 ପଦ ଏଠି ସମ୍ପୂର୍ଣ୍ଣ ଲେଖା ହେଇଛି। ଏଠି ଲେଖା ହେଇଛି ସମ୍ପୂର୍ଣ୍ଣ ଆମେ ଦେଖିବା ଯେ 12 ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନଙ୍କ ରକ୍ତର ଶରୀର ଇଚ୍ଛା ଏବଂ ମନୁଷ୍ୟ ଇଚ୍ଛାର ଜାତ ହେଲେ ନାହିଁ ବରଂ ଈଶ୍ୱରଙ୍କ ଜାତ ହେଲେ। କାହାଟା ଜାତ ହେଲେ? ଈଶ୍ୱରଙ୍କ ଜାତ ହେଲେ। ଦେଖ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ବା ବିଶ୍ୱାସ କଲେ ବା ତାହାଙ୍କୁ ସନ୍ତାନ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କ'ଣ କଲେ? ତାହାଙ୍କୁ ଗ୍ରହଣ କଲେ। ହାଲେଲୁୟା। ଗ୍ରହଣ କଲେ ଅର୍ଥାତ୍ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ପୁନର୍ବାର ସେ ଅଧିକାର ମଧ୍ୟ ଦେଲେ। ଦେଖ ଅଧିକାର ଦେଲେ। ଶରୀର ଇଚ୍ଛାର ମନୁଷ୍ୟ ଇଚ୍ଛାର ଜାତ ହେଲେ ନାହିଁ। ସେମାନେ ବା ଶରୀର ବା ମନୁଷ୍ୟ ଉପରେ ସେମାନେ ଜାତ ହେଲେ ନାହିଁ କିନ୍ତୁ କାହା ଦ୍ୱାରା ଜାତ ହେଲେ? ହାଲେଲୁୟା। ଆଉ ସେ ଭାଗ୍ୟ ସେମାନେ ରକ୍ତ ଶରୀର ଇଚ୍ଛା ମନୁଷ୍ୟ ଇଚ୍ଛାର ହେଲେ ନାହିଁ ବରଂ ଈଶ୍ୱରଙ୍କଠାରେ ସେମାନେ ଜାତ ହେଲେ। ପ୍ରିୟ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରଙ୍କଠାରେ ଜାତ ହେଲେ। ସେମାନେ ପବିତ୍ରତାରେ ଜାତ ହେଲେ। ସେମାନେ ଈଶ୍ୱରଙ୍କଠାରେ ଜାତ ହେଲେ। ଏଣୁ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା ଏତେ ଗଭୀରତା ଆମେ ଜାଣିପାରୁଅଛୁ ଯେ ଲେଖା ହେଲା ଗ୍ରହଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତାର ଗ୍ରହଣ କରିବା ବିଶ୍ୱାସ କରିବା ହେଲେ ସେମାନେ ମନୁଷ୍ୟ ଉପରେ ସେ ଜାତ ହେଲେ ନାହିଁ ଈଶ୍ୱରଙ୍କଠାରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଜାତ ହେଲେ। ହାଲେଲୁୟା। ଏଣୁକରି ପୁନଶ୍ଚ ମୁଁ କହୁଅଛି ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ। ଜନ୍ 3:8 ଦେଖନ୍ତୁ 3:8 ଆମେ ପଢ଼ିବା। କେବଳ ଏଇଟା ପଢ଼ିବା ଆମେ ତାପରେ ଆମେ ଶେଷ କରିବା ଆମର ଏତିକି। ଆଉ ମୁଁ କହିବାକୁ ଚାହିଁଛି ଏଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚାହାନ୍ତୁ ମୁଁ ଆଉ ପଦପର୍ବ ଦେଉଛି। ଯୋହନ 3:3 ଆଗରେ ପଢ଼ିବେ। ଯୋହନ 3:16 ଏଇଟା ଆପଣମାନେ ଜାଣିଛନ୍ତି। ଆଉ ପଢ଼ିବେ ମାଥ୍ୟୁ 1 ଆଉ 21 ପଦ। ଏଭ୍ରି 2:3 ପ୍ରଥମ କୋରିନ୍ଥୀୟ
15:1-2 ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କର, ହେଲେ ସବୁ ପରିତ୍ରାଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେବେ। ଏଣୁକରି ପ୍ରିୟ ଲୋକ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡ଼ା ଅର୍ଥାତ୍ ଆମେ ବୁଝୁ ଯେ ଏହି ପୃଥିବୀରେ ଯେକୌଣସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଯେକୌଣସି ବି ପରିତ୍ରାଣ ଦେବା ଲୋକମାନେ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଛାଡ଼ିଦେଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଏଠି ପ୍ରିୟ ଲୋକମାନେ ପ୍ରସଙ୍ଗର ଏଇଟା ଆମେ କାଢ଼ିଲୁ। ଆମେ ବହୁତ ଶିଖିଅଛୁ। ଯଦି ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ସର୍ବପ୍ରଥମେ ମୁଁ ୟୁଟ୍ୟୁବରେ କେତେ ଦିନ ପରେ ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ ଆପଣମାନେ ଲାଇକ୍ ସେୟାର ଫଲୋ କରନ୍ତୁ। ଆପଣଙ୍କୁ ନମସ୍କାର ରହିଲି। ପ୍ରେଜ୍ ଦ ଲର୍ଡ। ଆଉ ମୋ ପାଇଁ ପ୍ରାର୍ଥନା କରୁଥିବେ। ମୁଁ ବାକ୍ୟରେ ଯେମିତି ବଢ଼ିବି ଆପଣମାନେ ବି ବଢ଼ିବେ। ଆଉ ଆମେ ସମସ୍ତେ ମିଳିମିଶି ସଂଶୋଧନ କରିବା। ଭୁଲ ଥିଲେ ସେ ପ୍ରାୟଶ୍ଚିତ୍ତର ଭୁଲ ଥିଲେ ଆମେ କ୍ଷମା ନିଜେ ଦେବା। ଭୁଲ ଥିଲେ ଆପଣମାନେ କ୍ଷମା କରିବେ ନିଶ୍ଚିତ ଭାବରେ। କେତେ ଅଂଶ ଭୁଲ ହେଇଥିବ ଆଉ କେତେ ଶବ୍ଦ ଭୁଲ ହେଇଥିବ ତାମାନେ କ୍ଷମା କରିବେ ଛୋଟ ଭାଇ ହିସାବରୁ। ଆଉ ବିଶେଷ କରି ଆପଣ ଭଲ ପାଇବା ଏମିତି ଦିଅନ୍ତୁ। ମୁଁ ଧନ୍ୟବାଦ ରହିବି। ନମସ୍କାର।